ଓଡ଼ିଶାରେ ଅନେକ ପ୍ରସିଦ୍ଧ ସ୍ଥାନ ରହିଛି, ସେଥିମଧ୍ୟରୁ ଚିଲିକା ହ୍ରଦ ଅନ୍ୟତମ। ଚିଲିକା ହ୍ରଦ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ସେହି ହ୍ରଦରେ ମା କାଳିଜାଇ ବିରାଜମାନ କରିଛନ୍ତି, ଯେଉଁଠି ଅନେକ ରହସ୍ୟ ଭରି ରହିଛି। ବହୁ ପୁରାତନ କାଳରୁ ଚିଲିକା ହ୍ରଦରେ ମା କାଳିଜାଇ ପୂଜା ପାଇ ଆସୁଛନ୍ତି। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଦ୍ୱୀପରେ ମା କାଳିଜାଇ ବିରାଜମାନ। ବହୁ ପୁରାତନ କାଳରୁ ଲୋକକଥାରୁ ଜଣାଯାଏ ଯେ ମା କାଳିଜାଇ ମନ୍ଦିରର ଅନେକ କିମ୍ବଦନ୍ତୀ ରହିଛି। ଏହି ମନ୍ଦିର ଚିଲିକା ହ୍ରଦର ଏକ ଆକର୍ଷଣ ପାଲଟିଛି। ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ ଚିଲିକା ହ୍ରଦର ମା କାଳିଜାଇଙ୍କ ମନ୍ଦିରରେ। ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଲୋକକଥା ଅନୁସାରେ ବାଣପୁର ଅଞ୍ଚଳର କନ୍ୟା ଯାଇ ପାରିକୁଦକୁ ବିବାହ କରି ଗଲାବେଳେ ଗଭୀର ଗଣ୍ଡରେ ନିଖୋଜ ହୋଇଯାଇଥିଲେ। ନିଜ ବାପାଙ୍କ ସହ ନୌକାରେ ଯାଉଥିବା ସମୟରେ ଏକ ଭୟଙ୍କର ଝଡ଼ ହେବାରୁ ନୌକାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ନାବିକ ଓ ଯାଇର ବାପାଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ଯାଇର କୌଣସି ଖୋଜ ଖବର ମିଳିନଥିଲା। ଆଉ ଏହି ଘଟଣା ପରେ ମା କାଳିଜାଇଙ୍କ ଆବିର୍ଭାବ ହୋଇଥିଲା। ଯାଇ କଳିକୁ ଜୟ କରିଥିବାରୁ ତାଙ୍କ ନାଁ କାଳିଜାଇ ହେଲା ବୋଲି ମନ୍ଦିରର ପୂଜକ ଲିଟନ ଦାସ କହିଛନ୍ତି। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇ ମନ୍ଦିର 1770 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସେବେଠାରୁ ସେହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବେ ମା କାଳିଜାଇ ପୂଜା ପାଇ ଆସୁଛନ୍ତି। ଏହି କାଳିଜାଇ ମନ୍ଦିର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଆକର୍ଷିତ ଏବଂ ଚର୍ଚ୍ଚିତ ମଧ୍ୟ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଏକ କବିତାରେ ମା କାଳିଜାଇ ମନ୍ଦିର ନିର୍ମାଣ ବିଷୟରେ ଉଲ୍ଲେଖ ଅଛି। ସେହିଭଳି ଡକ୍ଟର ରାଧାଚରଣ ପଣ୍ଡା ମଧ୍ୟ ପାରିକୁଦର ଇତିହାସରେ ଏହା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ମନ୍ଦିରରେ ମାସର 30 ଦିନରୁ 21 ଦିନ ମା ପୂଜା ପାଇଥାନ୍ତି। ସନ୍ଧ୍ୟା ନଇଁବା ପର୍ଯ୍ୟନ୍ତ କେହି ମଧ୍ୟ ସେହି ଦ୍ୱୀପରେ ରୁହନ୍ତି ନାହିଁ। ଏପରିକି ପୂଜାରୀ, ନାଉରୀ, ପର୍ଯ୍ୟଟକମାନେ ମଧ୍ୟ କୂଳକୁ ସନ୍ଧ୍ୟା ପୂର୍ବରୁ ଫେରିଆସନ୍ତି। ସେଠାକାର ସ୍ଥାନୀୟ ଲୋକେ କହିବା ଅନୁସାରେ ସନ୍ଧ୍ୟା ହେଲେ ମାଙ୍କ କାନ୍ଦିବା ସ୍ୱର ଶୁଣାଯାଏ। ମାଙ୍କ ପୀଠରେ ଯେଉଁ ଭକ୍ତ ଯାହା ମାନସିକ କରିଥାନ୍ତି ତାହା ଅବଶ୍ୟ ପୂରଣ ହୋଇଥାଏ। ଏହି ସ୍ଥାନଟି ଏତେ ଚର୍ଚ୍ଚାକୁ ଆସିଯାଇଛି ଯେ ଯାହାର ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଶୀତ ଋତୁରେ ଚିଲିକା ହ୍ରଦକୁ ରଙ୍ଗ ବେରଙ୍ଗର ପକ୍ଷୀ ଆସିଥାନ୍ତି, ଯାହା ଚିଲିକା ହ୍ରଦର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।